ମାଇଣ୍ଡରେ ତ ସେମିତି ନାହିଁ ଯେ ମୁଁ ବିଜେପି ଜଏନ୍ କରୁଛି ଇଲେକ୍ସନ୍ ଲଢ଼ିବା ପାଇଁ। ମୁଁ ବାରମ୍ବାର କହି ଆସୁଛି ଯେ ଗୋଟେ କର୍ମୀ ଯେତେବେଳେ ତା'ର 100% ଦେଇକି କାମ କରେ ଏବଂ ଦଳକୁ ଭଲ ପାଇକି ବା ନେତାକୁ ଭଲ ପାଇକି କାମ କରେ, ରେକଗ୍ନିସନ୍ ଆଉ ଆପ୍ରିସିଏସନ୍ ଦରକାର। ତେଣୁ ଆପ୍ରିସିଏସନ୍ ପାଇଁ ମୁଁ ଭୋକିଲା। ମୁଁ ଯଦି କାମ କରିବି ତାହେଲେ ମୋ କାମକୁ ରେକଗ୍ନାଇଜ୍ କରାଯାଉ, ମୋତେ ଆପ୍ରିସିଏଟ୍ କରାଯାଉ। ମୋର ଉଦ୍ଦେଶ୍ୟ ହେଉଛି କେବଳ ସେତିକି। ଏଇଆ ନ କୁହାଯାଉ ଯେ ମୋର କୌଣସି ସିଗ୍ନିଫିକାନ୍ସ ନାହିଁ ଆଉ ମୋର କାମ ଏମିତି କୌଣସି ସିଗ୍ନିଫିକାନ୍ସ ରଖେନି ଏଇ କୌଣସି ଦଳରେ। ତେଣୁ ମୋତେ ଯଦି ରେକଗ୍ନିସନ୍ ମିଳିବ ମୁଁ ବହୁତ ଖୁସି ହେବି। ଦେଖନ୍ତୁ, ଯାହାର ସୁଯୋଗ ଅଛି ଯିଏ ପାଇବ ସେ ଲଢ଼ିବ, ବିଗତ ଦିନରେ ବି ଲଢ଼ିଛନ୍ତି, ତେଣୁ ଯାହାକୁ ସୁଯୋଗ ମିଳିବ ଲଢ଼ିବ, କିଛି ଅସୁବିଧା ନାହିଁ ତା ଦେହରେ। ଦେଖନ୍ତୁ, ମୁଁ ତ ଷ୍ଟାର କମ୍ ଏବଂ କର୍ମୀ ଭଳିଆ ବେଶୀ ମୁଁ କାମ କରି ଆସିଛି ଆଜି ପର୍ଯ୍ୟନ୍ତ। ତେଣୁ ମୋର ଇଚ୍ଛା ତ ସେଇଆ ଯେ ମୁଁ ଆଗାମୀ ଦିନରେ ବି ଗୋଟେ କର୍ମୀ ହେଇ ଭାରତୀୟ ଜନତା ପାର୍ଟିରେ କାମ କରିବି। ଦଳ ଯଦି ଚିନ୍ତା କରିବ ସେ ଅଲଗା କଥା, କିନ୍ତୁ ମୋର ସେମିତି କୌଣସି ଉଦ୍ଦେଶ୍ୟ ନାହିଁ। ମୋର ଯଦି ସେମିତି ଉଦ୍ଦେଶ୍ୟ ହେଇଥାନ୍ତା, ମୁଁ ଯଦି ସବୁ କଥାକୁ ଚିନ୍ତା କରିଥାନ୍ତି, ତାହେଲେ ତ ଯେଉଁ ମେଣ୍ଟ କଥାଟି ଉଠୁଛି ତାକୁ ଆଖି ଆଗରେ ରଖିକି ମୁଁ ଡିସିସନ୍ ନେଇଥାନ୍ତି ଯେ ମେଣ୍ଟ ଯଦି ହେଇଯାଏ ମୁଁ ଯିବି ନାହିଁ। ସେମିତି ତ କିଛି ନାହିଁ, ମେଣ୍ଟ ହେବ କି ନ ହେବ କେହି ଜାଣିନାହାନ୍ତି, କିନ୍ତୁ ମୁଁ ସିମ୍ପଲ କୌଣସି କଥା ନ ଭାବିକି ଦଳ ଚେଞ୍ଜ କରୁଛି। ବିକଜ୍ ଗୋଟାଏ ଆଇଡ଼ିଓଲୋଜିରେ ଯେଉଁଟା ମୁଁ ଥିଲି, ଯେଉଁ ପରସେପ୍ସନ୍ଟା ଥିଲା, ସେ ପରସେପ୍ସନ୍ଟା ଚେଞ୍ଜ ହେଇଗଲା ସେ ଦଳ ପ୍ରତି। ସେଥିପାଇଁ ମୁଁ ଭାରତୀୟ ଜନତା ପାର୍ଟି ଜଏନ୍ କଲି। ଦେଖନ୍ତୁ, ଦଳ ଯାହାକୁ ଡିସାଇଡ଼୍ କରିବ ତାକୁ ସୁଯୋଗ ଦେବ, ସେଇଟା ଦଳ ଉପରେ ନିର୍ଭର କରେ। ଏବଂ ଯିଏ ବି ଷ୍ଟାର ହୁଅନ୍ତୁ ବା କର୍ମୀ ହୁଅନ୍ତୁ, ତାଙ୍କ ପରଫର୍ମାନ୍ସ ଉପରେ ନିର୍ଭର କରେ। ସିଲେକ୍ସନ୍ଟା ସବୁବେଳେ ଫେୟାର୍ ଆଣ୍ଡ ସ୍କୋୟାର୍ ହେବା କଥା। ଯିଏ ଡିଜର୍ଭିଂ ବା ଯାହାର ଲୋକପ୍ରିୟତା ଅଛି ଆଉ ଯିଏ ଡେଡିକେଟେଡ଼୍ କର୍ମୀ, ସେଭଳିଆ ଫେୟାର୍ ଆଣ୍ଡ ସ୍କୋୟାର୍ ହେଲେ ଭଲ। ବାକି ଯାହା ତାପରେ ପୁଣି ଗୋଟେ କଥା ଅଛି, ଭାଗ୍ୟ, କାହା ଭାଗ୍ୟର କେତେବେଳେ କ'ଣ ଲେଖା ହେଇଛି ସେଟା ସମୟ କହିବ। ବ୍ଲସମ୍ ସ୍କୁଲ ଭରତପୁର ଇଜ୍ ଅପଗ୍ରେଡେଡ୍ ଟୁ ହାୟର ସେକେଣ୍ଡାରୀ ସ୍କୁଲ ଆଫିଲିଏଟେଡ୍ ଟୁ ସିବିଏସ୍ଇ। ଆଡମିସନ୍ସ ଓପନ୍ ଫର୍ ନର୍ସରୀ ଟୁ କ୍ଲାସ୍ 11।